ଆଜି ଚିତ୍କାର କରୁଛି ଯେ ଆଦିବାସୀମାନଙ୍କ ପାଇଁକି ତାଙ୍କର ସବୁଠାରୁ ବଡ଼ ଦରଦ ଅଛି ବୋଲିକି ସେ ଭାରତୀୟ ଜନତା ପାର୍ଟି 2005 ଜାନୁଆରୀ 2 ଦିନ କେଉଁଠି ଥିଲେ ଯେତେବେଳେ ଏଇ ଗଣହତ୍ୟା ହେଲା ତାଙ୍କ ପାଇଁ ସରକାରଟା ଏତେ ବଡ଼ ହେଇଗଲା ଏ ସରକାରରେ ରହିକରି ସେ ଗଣହତ୍ୟାକୁ ସମର୍ଥନ କରିଥିଲେ ନା ନାହିଁ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତା ଓଡ଼ିଶାର ନେତା ତାର ଉତ୍ତର ରଖିବେ କାରଣ ଯେଉଁ ପରିସ୍ଥିତିରେ ସେ ତଡ଼ା ଖାଇକିରି ଗଲେ କଟିଆ ଖାଇକିରି ଗଲେ ଏ ସମୟରେ କାହିଁକି ସେ ଯାଇନଥିଲେ ଇସ୍ତଫା ଦେଇନଥିଲେ ବାହାରି ନଥିଲେ ସେ ଏକ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଗୋଟିଏ ପ୍ରଶ୍ନ 2012 ଏକ ରାଇଟ୍ ଟୁ ଇନ୍ଫର୍ମେସନ୍ ଆକ୍ଟ ତଥ୍ୟ ଅନୁସାରେ 612 ଲୋକ ଆଦିବାସୀ ଲୋକ ଜେଲ୍ ଭିତରେ 10 ଉର୍ଦ୍ଧ୍ୱ କାଳ ରହିଛନ୍ତି ଚାର୍ଜସିଟ୍ ତାଙ୍କ ବିରୁଦ୍ଧରେ ହେଇନାହିଁ ମାନେ ଏତେ ମାନେ ଆଦିବାସୀମାନଙ୍କ ପାଇଁ ୟାଙ୍କର ବ୍ୟବସ୍ଥା ଯେ ୟାଙ୍କର ଚାର୍ଜସିଟ୍ ହେଇନାହିଁ ତାଙ୍କର ଟ୍ରାଏଲ୍ ବି ହେଲା ନାହିଁ ତାପରେ ଏବେ ଦିଆଯାଇଛି 22-23 ଯାହା ଦିଆଯାଇଛି ତାହା କମିବା ପରିବର୍ତ୍ତେ 1100 ବୃଦ୍ଧି ପାଇଛି ତାହେଲେ ଆଦିବାସୀମାନଙ୍କ ପାଇଁ ଚାର୍ଜସିଟ୍ ଦିଆଯାଏ ନାହିଁ ତାକୁ ଆରେଷ୍ଟ କରିକି ଭିତରେ ରଖାଯାଏ ଏହିସବୁ କଥା ଯେଉଁ ସରକାର କରୁଛନ୍ତି ତାଙ୍କର ଦରଦୀ ଭାବ ଏକଥାରୁ ବହୁ ଭାବରେ ପ୍ରକାଶିତ ଏହାର ଉତ୍ତର ସେ ସାରା ଜନସାଧାରଣ ନିକଟରେ ଏବଂ ଆଦିବାସୀ ଭାଇମାନଙ୍କ ନିକଟରେ ରଖିବେ ବୋଲି ମୁଁ ଆଶା କରେ ଧନ୍ୟବାଦ ଆଶା କରେ ସାରା ଓଡ଼ିଶାରେ ଏଇ ଆଦିବାସୀମାନଙ୍କ ସହିତ ସମର୍ଥନ ଜଣାଇ ଏ ଆନ୍ଦୋଳନରେ ସମସ୍ତେ କଂଗ୍ରେସ ସହିତ ସାମିଲ ହେବେ।